5। ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ନବୀନ ସର୍ବାଧିକ ଲୋକପ୍ରିୟ। ମୋଦିଙ୍କ ଉପରେ ଓଡ଼ିଶାବାସୀ ସବୁଠୁ ଅଧିକ ସନ୍ତୁଷ୍ଟ। ଦେଶରେ ସବୁ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ନବୀନ ପଟ୍ଟନାୟକ ସର୍ବାଧିକ ଲୋକପ୍ରିୟ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟରେ ସାରା ଦେଶରେ ଓଡ଼ିଶାବାସୀ ସବୁଠୁ ଅଧିକ ସନ୍ତୁଷ୍ଟ। ଆଇଏଏନଏସସି ଭୋଟର ସର୍ଭେରୁ ଏହି ରିପୋର୍ଟ ପ୍ରକାଶ ପାଇଛି। ଏହି ସର୍ଭେ ରିପୋର୍ଟ ଅନୁସାରେ ନବୀନ ପଟ୍ଟନାୟକଙ୍କ ପଛକୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ଅଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଓ କେରଳର ମୁଖ୍ୟମନ୍ତ୍ରୀ ପି ବିଜୟନ। ଏହି ତାଲିକା ଶେଷରେ ଅଛନ୍ତି ବିଜେପି ଶାସିତ ହରିୟାଣା ଓ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ। ଏହି ରିପୋର୍ଟ ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦି କାମରେ ସାରା ଦେଶରେ ଓଡ଼ିଶାବାସୀ ସର୍ବାଧିକ ସନ୍ତୁଷ୍ଟ ଅଛନ୍ତି। ବିଜେପି ଶାସିତ ରାଜ୍ୟଠାରୁ ବି ଓଡ଼ିଶାରେ ମୋଦି ବେଶୀ ଗ୍ରହଣୀୟ। ସାରା ଦେଶରେ ମୋଦିଙ୍କ କାର୍ଯ୍ୟରେ ହାରାହାରି 65.69% ଲୋକ ସନ୍ତୁଷ୍ଟ, କିନ୍ତୁ ଓଡ଼ିଶାରେ 95.6% ଲୋକ ତାଙ୍କ କାର୍ଯ୍ୟକୁ ଗ୍ରହଣ କରିଛନ୍ତି। ଆସାମରେ ଭୂସ୍ଖଳନ, 20 ମୃତ। ଦକ୍ଷିଣ ଆସାମରେ ସୋମବାର ଦିନ ହୋଇଥିବା ଭୂସ୍ଖଳନରେ 20 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଆସାମର ବାରକ ଭ୍ୟାଲି ଉପତ୍ୟକାର ତିନୋଟି ଜିଲ୍ଲାରେ ଘଟିଥିବା ଏହି ଭୂସ୍ଖଳନରେ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଖବର ଅନୁଯାୟୀ ଚାଚର ଜିଲ୍ଲାରେ ସାତ ଜଣ, ହାଇଲାକନ୍ଦି ଜିଲ୍ଲାରେ ସାତ ଜଣ, କରିମଗଞ୍ଜ ଜିଲ୍ଲାରେ ଛଅ ଜଣ ମୃତ୍ୟୁ ଘଟିଛି। ସ୍ଥାନୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଦକ୍ଷିଣ ଆସାମରେ କରିମଗଞ୍ଜ, ସିଲଚନ ଓ ହିଲାକାଣ୍ଡି ଅଞ୍ଚଳରେ ଭୂସ୍ଖଳନ ଘଟିଛି। ଏହି ଅଞ୍ଚଳରେ ଗତ 2 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ଏହି ଭୂସ୍ଖଳନ ଘଟିଥିବା ସୂଚନା ମିଳିଛି। ବର୍ତ୍ତମାନ ସମୟରେ ଏନଡିଆରଏଫ ଟିମ୍ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଙ୍କୁ ଆଶ୍ୱାସନା ଦେଲେ ମୋଦି, କହିଲେ, "ମୁଁ ଆପଣଙ୍କ ସହ ରହିଛି।" ଆଜି ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ ଶିଳ୍ପ ମହାସଂଘର ବାର୍ଷିକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନିଜ ସମ୍ବୋଧନରେ ବ୍ୟବସାୟୀମାନଙ୍କୁ ପ୍ରତିଶ୍ରୁତି ଦେଇ କହିଛନ୍ତି ଯେ ମୁଁ ଆପଣମାନଙ୍କ ସହ ଅଛି। ଆପଣ ଗୋଟିଏ ପାଦ ବଢ଼ାନ୍ତୁ, ସରକାର ଚାରି ପାଦ ବଢ଼ାଇବେ ବୋଲି ମୋଦି କହିଛନ୍ତି। ଏହି ଅବସରରେ ଆତ୍ମନିର୍ଭର ଭାରତ ନିର୍ମାଣ ଉପରେ ସରକାରଙ୍କ ଉଦ୍ଦେଶ୍ୟ ସ୍ପଷ୍ଟ କରିଥିଲେ ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ଆଜିକୁ 3 ମାସ ତଳେ ଦେଶରେ ଗୋଟିଏ ବି ପିପିଇ କିଟ୍ ତିଆରି ହୋଇନଥିଲା। ହେଲେ ଆଜି ପ୍ରତ୍ୟହ 3 ଲକ୍ଷ ପିପିଇ କିଟ୍ ଦେଶରେ ତିଆରି ହେଉଛି। ଆତ୍ମନିର୍ଭର ଭାରତ ସହ ଜଡ଼ିତ ପ୍ରତ୍ୟେକ ଆବଶ୍ୟକତା ଉପରେ ସରକାର ବିଶେଷ ଧ୍ୟାନ ଦେବେ। ଏହି ପରିପ୍ରେକ୍ଷୀରେ ମୋଦି କହିଛନ୍ତି ଯେ ସିଆଇଆଇ ପ୍ରତ୍ୟେକ ସେକ୍ଟରକୁ ନେଇ ଏକ ରିସର୍ଚ୍ଚ ପ୍ରସ୍ତୁତ କରନ୍ତୁ ଆଉ ପ୍ରସ୍ତାବ ତଥା ପ୍ଲାନ୍ ମତେ ପଠାନ୍ତୁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଜଣେ ଆତଙ୍କବାଦୀ ନିହତ। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଜମ୍ମୁ କାଶ୍ମୀରରେ ଆଜି ଜଣେ ଆତଙ୍କବାଦୀ ନିହତ ହୋଇଛି। ପୁଲୱାମା ଜିଲ୍ଲାର ତ୍ରାଲର ସମୁହରରେ ସୁରକ୍ଷାକର୍ମୀମାନଙ୍କ ସହ ଗୁଳି ବିନିମୟ ପରେ ଏହି ଆତଙ୍କବାଦୀର ମୃତ୍ୟୁ ଘଟିଛି। ଖବର ଲେଖାଯିବା ସୁଦ୍ଧା ଉକ୍ତ ଅଞ୍ଚଳରେ ସୁରକ୍ଷା ବାହିନୀର ଅପରେସନ ଜାରି ରହିଛି। ଏହା ପୂର୍ବରୁ ରାଜ୍ୟର ନୌସେରା ସେକ୍ଟରରେ ଭାରତୀୟ ସେନାର ଅପରେସନ ବେଳେ ତିନି ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ସୋମବାର ନିୟନ୍ତ୍ରଣ ରେଖା ପାର ହୋଇ ଏହି ଆତଙ୍କବାଦୀମାନେ ଭାରତ ସୀମା ଭିତରେ ଅନୁପ୍ରବେଶ କରିବାକୁ ପ୍ରୟାସ କଲାବେଳେ ସେନା ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ନମ୍ବର ଜାତିସଂଘ ସୁରକ୍ଷା ପରିଷଦ ନିର୍ବାଚନ। ଜାତିସଂଘ ସୁରକ୍ଷା ପରିଷଦ ନିର୍ବାଚନ ଜୁନ 17 ତାରିଖରେ ହେବ। ଫ୍ରାନ୍ସର ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଏହି ସୂଚନା ପ୍ରକାଶ ପାଇଛି। ପରିଷଦର ପାଞ୍ଚ ଅସ୍ଥାୟୀ ସଦସ୍ୟତା ପାଇଁ ହେବାକୁ ଥିବା ଏହି ନିର୍ବାଚନରେ ଭାରତ ଏସିଆ ପାସିଫିକ ପକ୍ଷରୁ ପ୍ରାର୍ଥୀ ହୋଇଛି। ବିଜୟୀ ହେଲେ ଭାରତ 2021-22 2 ବର୍ଷ ଲାଗି ଅସ୍ଥାୟୀ ସଦସ୍ୟ ରାଷ୍ଟ୍ର ଭାବେ କାର୍ଯ୍ୟ କରିବ। ସୂଚନାଯୋଗ୍ୟ, ଜାତିସଂଘ ସୁରକ୍ଷା ପରିଷଦରେ 15 ସଦସ୍ୟ ରହିଛନ୍ତି। ସେଥିମଧ୍ୟରେ ପାଞ୍ଚ ସ୍ଥାୟୀ ସଦସ୍ୟ ରାଷ୍ଟ୍ର ଥିବା ବେଳେ 10 ଅସ୍ଥାୟୀ ସଦସ୍ୟ ରହିଛନ୍ତି। ସ୍ଥାୟୀ ସଦସ୍ୟ ରାଷ୍ଟ୍ରଙ୍କ ମଧ୍ୟରେ ଚାଇନା, ଫ୍ରାନ୍ସ, ରୁଷ, ବ୍ରିଟେନ ଏବଂ ଆମେରିକା ରହିଛି। ପୋଲିସ ଗୁଳିରେ 7666 କୃଷ୍ଣକାୟ ଯାଇଛି ଜୀବନ, କାଲିଫର୍ଣ୍ଣିଆରେ ସର୍ବାଧିକ। ଆମେରିକାରେ ପୋଲିସ ନିର୍ଯାତନାରେ କୃଷ୍ଣକାୟ ଜର୍ଜ ଫ୍ଲୋଏଡଙ୍କର ମୃତ୍ୟୁ ପରେ ଦେଶରେ ବର୍ଣ୍ଣ ବୈଷମ୍ୟ ବିରୋଧୀ ଆନ୍ଦୋଳନ ଥମିବାର ନାଁ ଧରୁନି। ମିନିଆପଲିସ ସହରରେ ପୋଲିସ ବର୍ବରତା ବିରୋଧରେ ପ୍ରଦର୍ଶନ ଆରମ୍ଭ ହୋଇଥିଲା। ଏବେ ଏହା ଦେଶର 40ଟି ସହରକୁ ବ୍ୟାପିଛି। ଆମେରିକାରେ 2013ରୁ 2019 ଗତ 6 ବର୍ଷ ମଧ୍ୟରେ 7666 ଜଣ କୃଷ୍ଣକାୟଙ୍କ ଜୀବନ ପୋଲିସ ଗୁଳିରେ ଯାଇଛି। କାଲିଫର୍ଣ୍ଣିଆରେ ଏହି ମୃତ୍ୟୁ ସଂଖ୍ୟା ସର୍ବାଧିକ ରହିଥିବା କୁହାଯାଉଛି। ଆମେରିକାର ଜନସଂଖ୍ୟା 13% ହେଉଛନ୍ତି କୃଷ୍ଣକାୟ। ପୋଲିସ କୃଷ୍ଣକାୟଙ୍କ ଉପରେ ଅଧିକ ଆକ୍ରମଣ କରିଥିବା ସ୍ଥାନୀୟ ରିପୋର୍ଟରେ ପ୍ରକାଶ ପାଇଛି। ନମ୍ବର 10 ମିନିଟରେ ହେବ ମହାମାରୀ ପରୀକ୍ଷା। ଜଣେ ଭାରତୀୟ ବଂଶୋଦ୍ଭବ ଗବେଷକଙ୍କ ନେତୃତ୍ୱରେ ଆମେରିକୀୟ ବୈଜ୍ଞାନିକମାନେ ଏକ ନିଦାନ ଟେଷ୍ଟ ବାହାର କରିଛନ୍ତି, ଯେଉଁଥିରେ ମାତ୍ର 10 ମିନିଟରେ ଦେଖିହେବ ସମ୍ପୃକ୍ତ ରୋଗୀଙ୍କ ଦେହରେ ମହାମାରୀ ଭୂତାଣୁ ଅଛି କି ନାହିଁ। ଏହି ଟେଷ୍ଟରେ ରକ୍ତର ପ୍ଲାଜମାର ଏକ ରଙ୍ଗ ପରିବର୍ତ୍ତନ ଦେଖାଯାଏ, ଯାହା ସ୍ପଷ୍ଟ କରିଥାଏ ଭୂତାଣୁ ଅଛି କି ନାହିଁ। ବୈଜ୍ଞାନିକ ଭାଷାରେ ସେହି ରକ୍ତ ଉତ୍ପାଦନକୁ କୁହାଯାଉଛି ପ୍ଲାଜମୋନିକ gold nano particles. University of Maryland school of medicine, diagnostic radiology O nuclear medicine ଓ ପେଡିଆଟ୍ରିକ୍ସର ପ୍ରାଧ୍ୟାପକ ଦୀପାଞ୍ଜନଙ୍କ ନେତୃତ୍ୱରେ ଏହି ଗବେଷଣା ହୋଇଛି। ରୋଗୀଙ୍କ ନାକର ସ୍ୱାବ ବା ସାଲିଭା ନମୁନା ପାଇବା ପରେ ସେହି ନମୁନାରୁ ଆରଏନଏ ବାହାର କରାଯାଏ, ଯାହା ମାତ୍ର 10 ମିନିଟ ଲାଗେ। ପରେ ସେଇଥିରୁ ଏକ ନିର୍ଦ୍ଦିଷ୍ଟ ପ୍ରୋଟିନ କଣିକା ଠାବ କରି ମହାମାରୀ ଭୂତାଣୁକୁ ଚିହ୍ନଟ କରାଯାଏ। ଦେଶର କ୍ଷମତା, ଦକ୍ଷତା, ପ୍ରଯୁକ୍ତି ବିଦ୍ୟା ଉପରେ ଭରସା ଅଛି। ଭାରତ ପୁଣି ଆର୍ଥିକ ଅଭିବୃଦ୍ଧି ପଥକୁ ଫେରିବ ବୋଲି କହିଲେ ମୋଦି। ମହାମାରୀ ସଙ୍କଟ ମଧ୍ୟରେ ଦେଶର ଆର୍ଥିକ ସ୍ଥିତି ବିଗିଡ଼ି ଯାଇଛି। କେନ୍ଦ୍ର ସରକାର ଦେଶର ଅର୍ଥ ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ଆତ୍ମନିର୍ଭର ଭାରତ ଅଭିଯାନର ଶୁଭାରମ୍ଭ କରିଛନ୍ତି। ଭାରତୀୟମାନଙ୍କ କ୍ଷମତା, ଦକ୍ଷତା, ପ୍ରଯୁକ୍ତି ବିଦ୍ୟା ବିଶ୍ୱରେ ସର୍ବୋତ୍ତମ। ଏଣୁ କେନ୍ଦ୍ର ସରକାରଙ୍କ ଆତ୍ମନିର୍ଭରର ଭାରତ ଅଭିଯାନ ମାଧ୍ୟମରେ ଭାରତର ଅର୍ଥନୀତି ପୁଣି ଥରେ ଅଭିବୃଦ୍ଧି ପଥକୁ ଫେରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆଜି ଜାତୀୟ ଶିଳ୍ପ ମହାସଂଘର ବାର୍ଷିକ ଅଧିବେଶନକୁ ସମ୍ବୋଧିତ କରି ସେ କହିଛନ୍ତି, ମହାମାରୀ ଯୋଗୁଁ ଦେଶର ଆର୍ଥିକ ସ୍ଥିତି ବିଗିଡ଼ିଛି ସତ, କିନ୍ତୁ ସଙ୍କଟ ସମୟରେ ସମ୍ମୁଖୀନ ହେବା ପାଇଁ ଭାରତୀୟଙ୍କ ଦକ୍ଷତା ଉପରେ ତାଙ୍କର ପୂର୍ଣ୍ଣ ଭରସା ରହିଛି। ଏଥିପାଇଁ ଭାରତକୁ ଦ୍ରୁତ ବିକାଶ ପଥରେ ଫେରାଇ ଆଣିବା ପାଇଁ ଏକ ଆତ୍ମନିର୍ଭରଶୀଳ ଭାରତ ଗଠନ ପାଇଁ ପାଞ୍ଚଟି ଜିନିଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ ହେଉଛି ଉଦ୍ଦେଶ୍ୟ, ଅନ୍ତର୍ଭୁକ୍ତ, ବିନିଯୋଗ, ଭିତ୍ତିଭୂମି ଏବଂ ଅଭିନବ। ନମ୍ବର ଅଭିଯାନ କାର୍ଯ୍ୟକ୍ରମ ଅଧୀନରେ ଓଡ଼ିଶା ପାଇଁ 812 କୋଟି ଟଙ୍କା ମଞ୍ଜୁର କଲେ କେନ୍ଦ୍ର ସରକାର। ଜଳ ଜୀବନ ଅଭିଯାନ ମାଧ୍ୟମରେ ଦେଶର ସମସ୍ତ ଗ୍ରାମାଞ୍ଚଳ ଅଧିବାସୀଙ୍କ ଘରେ ପାନୀୟ ଜଳ ଯୋଗାଇ ଦେବା ଲାଗି କେନ୍ଦ୍ର ସରକାର ପ୍ରୟାସ କରୁଛନ୍ତି। ପାଇପ୍ ଯୋଗେ ପ୍ରତ୍ୟେକ ପରିବାରକୁ ସେମାନଙ୍କର ଆବଶ୍ୟକ ଅନୁସାରେ ପର୍ଯ୍ୟାପ୍ତ ପରିମାଣର ଜଳ ନିୟମିତ ତଥା ଦୀର୍ଘକାଳୀନ ଭିତ୍ତିରେ ଯୋଗାଇ ଦେବା ଲାଗି ସରକାର ଏହି ଯୋଜନା ରୂପାୟନ କରୁଛନ୍ତି। ସହଭାଗୀ ସଂଘୀୟ ବ୍ୟବସ୍ଥାର ଭାବଧାରାକୁ ବାସ୍ତବ ଭାବେ କାର୍ଯ୍ୟକାରୀ କରି ରାଜ୍ୟ ସରକାରମାନେ ଏହି କାର୍ଯ୍ୟକ୍ରମକୁ ନିଜ ନିଜ ରାଜ୍ୟରେ ପ୍ରବର୍ତ୍ତନ କରୁଛନ୍ତି। ସେହି କ୍ରମରେ ଓଡ଼ିଶା ଏହି କାର୍ଯ୍ୟକ୍ରମରେ ରୂପାୟନ ସକାଶେ କେନ୍ଦ୍ର ସରକାର ଜଳ ଜୀବନ ଅଭିଯାନ ହର ଘର ଜଲ ଅଧୀନରେ 812 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ମିଶନ ପାଇଁ ମୋଟ 3.60 ଲକ୍ଷ କୋଟି ଟଙ୍କାର ଯୋଜନା ଅଟକଳ କରାଯାଇଛି, ଯେଉଁଥିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଯଥାକ୍ରମେ 2.08